वंदे उत्कल जननी समस्त को स्वागत करुच्ची आपणकर प्रिय मातृभूमि ओडिया यूट्यूब चैनल को आमे आलोचना करचंती प्रीवियस ईयर क्वेश्चन। आज आमे आलोचना करिबा 2016 मसिया एसएसबी ओडिया लेक्चर पई होइतिबा प्रीवियस ईयर क्वेश्चन रो पार्ट 3 को एही पार्ट 3 रे मोट 25 टी प्रश्न आलोचना करिबा। ताहले चलंतु देरी न करी 51 नंबर प्रश्न रो आलोचना करिबा। 51 नंबर प्रश्न रे होची चंपुर ललिता चरित्रर मूल कार्य। ऑप्शन गुड़िक होची श्री राधांकर वेश विन्यास, श्रीकृष्णंकर सेवा, राधा और कृष्णंक मध्यस्थ दैत्य कर्म, श्री राधांक पद प्रक्षालन। एठर सठिक उत्तर होची यार सठिक उत्तर ऑप्शन सी श्री राधा ओ श्रीकृष्ण मध्यस्थ दैत्य कर्म। परवर्ती प्रश्न 52 नंबर प्रश्न को जीवा। 52 नंबर प्रश्नटी होची उठिलु एडे बेगी काहिरे दधि मंथाई देबु नाही किरे। पदटी काहार रचना? गौरहरि, कविसूर्य, बनवाली, गोपाल कृष्ण। यार सठिक उत्तर होची ऑप्शन डी गोपाल कृष्ण। 53 नंबर प्रश्न जीवा। 53 नंबर प्रश्नटी होची रसकल्लोल केते छांद विशिष्ट रचना? ऑप्शन गुड़िक होची 34, 58, 68, 72। यार सठिक उत्तर होची 34। रसकल्लोल 34 छांद विशिष्ट रचना। 54 नंबर प्रश्न केउटी अभिमन्यु सामंत सिंहारଙ୍କ रचना नुहे? सुलक्षणा, रसवती, प्रेम सुधानिधि, विदग्ध चिंतामणि। यार सठिक उत्तरटी होची ऑप्शन सी प्रेम सुधानिधि। यह अभिमन्यु सामंत सिंहारଙ୍କ रचना नुहे। 55 नंबर प्रश्न को देखिबा। 55 नंबर प्रश्नटी होची चतुर विनोदरे त्रिरंगी कन्या प्रसंगरे क्यों विवाह को गुरुत्व दिया जायछि? चतुर विनोद ऑप्शन गुड़ी कहला वैदिक रीतिर विवाह प्रथम ऑप्शन, एपरे अन्य ऑप्शन गुड़ी को द्वितीय ऑप्शन होची स्वयंवरण बा गंधर्व विवाह, तृतीय ऑप्शन बलात्कार विवाह एवं चतुर्थ ऑप्शन बहुपत्नी विवाह। यार सठिक उत्तर होची ऑप्शन बी स्वयंवरण बा गंधर्व विवाह। चतुर विनोद त्रिरंगी कन्या प्रसंगरे गंधर्व विवाह को गुरुत्व दिया जायछि। गंधर्व विवाह बा स्वयंवरण विवाह। परवर्ती 56 नंबर प्रश्न according to some the Madala Panji was born to assess by the orders of Kalpahar and different from this view। यही उक्तिटी कहार? मनमोहन चक्रवर्ती, डब्ल्यू हंटर, पंडित विनायक मिश्र, आर्तवल्लभ महांती। यार सठिक उत्तर होची ऑप्शन डी आर्तवल्लभ महांतींकर यही उक्तिटी मांदला पांची उपरे जो मंतव्य दैछन। 57 नंबर प्रश्न अप्रकृत प्रेममूर्ति जय राधा हरि विदग्ध चिंतामणि यही पादस्थ अप्राकृत शब्दर अर्थ कौन? आध्यात्मिक, अलौकिक, अमानवीय, आधिवैदिक। यार सठिक उत्तरटी होची अलौकिक। अप्रकृत प्रेममूर्ति जय राधा हरि अर्थात अलौकिक प्रेमर प्रतिमूर्ति राधा एवं श्रीकृष्ण उद्देश्य बाहरी। 58 नंबर प्रश्न इट मे बी सेड फॉर
Vidagdha Chintamani that no single Oriya poem contains so many many examples or theoretical skill or abstract poetry as this work does. ଏ ମତ କିଏ ଦେଇଛନ୍ତି? ଯଦି ଏହାର ଉତ୍ତରଟି ଜଣା ଅଛି ଆପଣଙ୍କୁ ଜଣେଇବେ। ପରବର୍ତ୍ତୀ ପ୍ରଶ୍ନ ଯିବା। 59 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ କେଉଁ ନିୟମରେ ରଚିତ? ଷୋଡଶ ବର୍ଣ୍ଣ ନିୟମ, ଚଉତିଶା ବର୍ଣ୍ଣ ନିୟମ, ପଞ୍ଚାଶ ବର୍ଣ୍ଣ ନିୟମ, ଅଲଟା ଚଉତିଶା ବର୍ଣ୍ଣ ନିୟମ। ଏହାର ଅପସନ ସି 50 ବର୍ଣ୍ଣ ନିୟମରେ ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦଟି ରଚିତ। 60 ନମ୍ବର ପ୍ରଶ୍ନ, ପଦ ସରଳ ଧ୍ୱନିରେ ମାନସ ମୋହିବ ଅର୍ଥୀ ଜନ ପ୍ରଖରକୁ ଆନନ୍ଦ କରିବ ଲାବଣ୍ୟବତୀର ଏ ପଦଟିରେ ଅର୍ଥୀ ଜନର ଅର୍ଥ କଣ? ଧନୀ ବ୍ୟକ୍ତି, ମୂର୍ଖ ବ୍ୟକ୍ତି, କୃପଣ ବ୍ୟକ୍ତି, ବିଦଗ୍ଧ ବ୍ୟକ୍ତି। ଏହାର ସଠିକ ଉତ୍ତର ହେଉଛି ବିଦଗ୍ଧ ବ୍ୟକ୍ତି। 61 ନମ୍ବର ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦ ପତ୍ର କି ରୂପରେ ପ୍ରକାଶ ପାଇଥିଲା? ସାପ୍ତାହିକ, ମାସିକ, ଦୈନିକ, ପାକ୍ଷିକ। ଏହାର ସଠିକ ଉତ୍ତର ହେଉଛି ସାପ୍ତାହିକ ଭାବରେ ଓଡ଼ିଆ ସମ୍ବାଦ ପତ୍ର ପ୍ରଥମେ ପ୍ରକାଶିତ ପାଉଥିଲା। 62 ନମ୍ବର ପ୍ରଶ୍ନ, 9 ଅଙ୍କ ଦୁର୍ଭିକ୍ଷ କାଳରେ ଓଡ଼ିଶାରୁ ପ୍ରକାଶ ପାଉଥିବା ସମ୍ବାଦ ପତ୍ର କିଏ? ତାରକା, ଉତ୍କଳ ଦୀପିକା, ଉତ୍କଳ ମଧୁପ, ସମ୍ବାଦ ବାହିକା। ଏହାର ସଠିକ ଉତ୍ତରଟି ହେଉଛି ଉତ୍କଳ ଦୀପିକା, ଯାହାକି 9 ଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାରୁ ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ବିବେକୀ କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍କଳ କେଶରୀ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ। ଏହାର ସଠିକ ଉତ୍ତର ହେଉଛି ଉତ୍କଳ ଦର୍ପଣରେ ବିବେକୀ ବା ରାଧାନାଥ ରାୟଙ୍କର ବିବେକୀ ପତ୍ରିକା ପ୍ରଥମେ ପ୍ରକାଶ ପାଇଥିଲା। 64 ପ୍ରଶ୍ନ, ଶିକ୍ଷାବନ୍ଧୁ ପତ୍ରିକାର ମୂଳ ଉଦ୍ଦେଶ୍ୟ କଣ ଥିଲା? ଶିକ୍ଷାବନ୍ଧୁ ପତ୍ରିକା ଶିକ୍ଷକ ମାନଙ୍କ ସମସ୍ୟାର ଉପସ୍ଥାପନା, ଛାତ୍ରଛାତ୍ରୀ ମାନଙ୍କର ପାଠ୍ୟପୁସ୍ତକ ସମ୍ପର୍କୀୟ ରଚନା, ଶିକ୍ଷା ସମ୍ପର୍କୀୟ ବିଷୟ ଚର୍ଚ୍ଚା, ସ୍କୁଲ ପରିଚାଳନାଗତ ସମସ୍ୟା ଓ ତାର ନିରାକରଣ। ଏହାର ସଠିକ ଉତ୍ତର ହେଲା ଶିକ୍ଷା ସମ୍ପର୍କୀୟ ବିଷୟର ଚର୍ଚ୍ଚା ଶିକ୍ଷାବନ୍ଧୁ ପତ୍ରିକାରେ ପ୍ରକାଶ ପାଉଥିଲା। ରେବତୀ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିବା ବେଳେ କିଏ ପତ୍ରିକା ସମ୍ପାଦକ ଥିଲେ? ରେବତୀ ପତ୍ରିକା ଯେତେବେଳେ ପ୍ରଥମେ ପ୍ରକାଶ ପାଉଥିଲା ତାର ସେଇ ପତ୍ରିକାର ସମ୍ପାଦକ କିଏ ଥିଲେ? ବୈକୁଣ୍ଠନାଥ ଦେ, ମହାନନ୍ଦ କର, ବିଶ୍ୱନାଥ କର, ଗୌରୀଶଙ୍କର ରାୟ। ଏହାର ସଠିକ ଉତ୍ତର ହେଉଛି ବିଶ୍ୱନାଥ କର। ରେବତୀ, ଯାହାକି ଫକୀରମୋହନ ସେନାପତିଙ୍କର ରଚିତ ପ୍ରଥମ ଓଡ଼ିଆ ଗଳ୍ପ। 66 ପ୍ରଶ୍ନ, କାହ୍ନୁଚରଣଙ୍କ ଉପନ୍ୟାସରେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି? କାହାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି? କ୍ଷୁଧା, ଦାମ୍ପତ୍ୟ ପ୍ରେମ, ନିସର୍ଗ ଚିତ୍ର, ନାରୀ ମନସ୍ତତ୍ୱ। ଏହାର ସଠିକ ଉତ୍ତର ହେଉଛି ନାରୀ ମନସ୍ତତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଇଛି କାହ୍ନୁଚରଣଙ୍କ ଉପନ୍ୟାସ ଗୁଡ଼ିକରେ। 67 ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ କବି ଗଳ୍ପ କେନ୍ଦ୍ର ଚରିତ୍ର କିଏ? ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ସାଲବେଗ, ସଚ୍ଚି ରାଉତ। ଏହାର ସଠିକ ଉତ୍ତରଟି ହେଉଛି ଦୀନକୃଷ୍ଣ। କବି ଗଳ୍ପରେ ସୁରେନ୍ଦ୍ର ମହାନ୍ତିଙ୍କର ମୁଖ୍ୟ ଚରିତ୍ରରେ ଅଛନ୍ତି ଦୀନକୃଷ୍ଣ। 68 ନମ୍ବର ପ୍ରଶ୍ନ, ନପାହୁ ରାତି ନ ମୋର ପତି ନାଟ୍ୟକାର କିଏ? ଅତି ଲୋକପ୍ରିୟ ନାଟ୍ୟକାର ମାନେ ହେଲେ ଗୋପାଳ ଛଟରାୟ, ରମେଶ ପାଣିଗ୍ରାହୀ, କାଳୀଚରଣ ରାମଶଙ୍କର ରାୟ। ଏହାର ସଠିକ ଉତ୍ତରଟି ହେଉଛି ଗୋପାଳ ଛଟରାୟ। ଗୋପାଳ ଛଟରାୟ ଲେଖିଛନ୍ତି ନପାହୁ ରାତି ନ ମୋର ପତି ନାଟକଟି। 69 ନମ୍ବର ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କର ଆତ୍ମଜୀବନୀ କେଉଁଠି? ସ୍ମୃତି ଓ ଅନୁଭୂତି, ମୋ ଜୀବନ ସ୍ମୃତି, ମୋ କାହାଣୀ, କୁମ୍ଭାର ଚକ। ଏହାର ସଠିକ ଉତ୍ତରଟି ହେଉଛି କୁମ୍ଭାର ଚକ, କାଳୀଚରଣ ପଟ୍ଟନାୟକଙ୍କର ରଚିତ ଆତ୍ମକାହାଣୀ। ରବି ଓ ଛବିର ଭଲ ପାଇବା କେଉଁ ଉପନ୍ୟାସର ଚରିତ୍ର? ଅମଡ଼ା ବାଟ, ମାଟି ମଟାଳ, ଆଜିର ମଣିଷ,
ବର୍ଷା ବସନ୍ତ ବୈଶାଖ। ଏହାର ସଠିକ ଉତ୍ତର ହେଉଛି ମାଟି ମଟାଳ ରବି ଓ ଛବିର ଭଲ ପାଇବା ଉପନ୍ୟାସ ମାଟି ମଟାଳରେ ଚିତ୍ରିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ 71 ନମ୍ବର ପ୍ରଶ୍ନକୁ ଯିବା। ଫକୀର ମୋହନଙ୍କର ରେବତୀ କେଉଁ ପତ୍ରିକାରେ କେଉଁ ସଂଖ୍ୟାରେ ପ୍ରକାଶ ପାଇଥିଲା? ପ୍ରଥମ ଅପସନ ବୋଧ ଦାୟିନୀ ପ୍ରଥମ ବର୍ଷ ପ୍ରଥମ ସଂଖ୍ୟା, ଉତ୍କଳ ପ୍ରଭା ଦ୍ୱିତୀୟ ବର୍ଷ ଚତୁର୍ଥ ସଂଖ୍ୟା, ଉତ୍କଳ ସାହିତ୍ୟ ଦ୍ୱିତୀୟ ବର୍ଷ ଦଶମ ସଂଖ୍ୟା ଏବଂ ଅପସନ ଡି ରେ ଅଛି ଉତ୍କଳ ଦର୍ପଣ ତୃତୀୟ ବର୍ଷ ପ୍ରଥମ ସଂଖ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଉତ୍କଳ ସାହିତ୍ୟ ଦ୍ୱିତୀୟ ବର୍ଷ ପ୍ରଥମ ସଂଖ୍ୟାରେ ରେବତୀ ଗଳ୍ପ ପ୍ରଥମେ ପ୍ରକାଶ ପାଇଥିଲା। 72 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ନାଟ୍ୟ ଧାରାରେ କାଳୀଚରଣଙ୍କ ବିଶିଷ୍ଟ ଅବଦାନ ଅପସନ ଗୁଡ଼ିକ ହେଲା ପ୍ରଭାବଶାଳୀ ପୌରାଣିକ ନାଟକ ରଚନା, ସାଧାରଣ ମଞ୍ଚରେ ଅସାଧାରଣ ନାଟକ ପ୍ରଦର୍ଶନ, ଆହାର୍ଯ୍ୟ ଅଭିନୟର ଗୁରୁତ୍ୱ, ସାଧାରଣ ଲୋକ ଭାଷାରେ ସଂଳାପ। ଏହାର ସଠିକ ଉତ୍ତର ହେଉଛି ସାଧାରଣ ଲୋକ ଭାଷାରେ ସଂଳାପ କାଳୀଚରଣଙ୍କର ନାଟକ। 73 ନମ୍ବର ପ୍ରଶ୍ନ ମେସୋପଟାମିଆ ଯାତ୍ରା କାହାର ରଚନା? ରାମକୃଷ୍ଣ ତ୍ରିପାଠୀ, ଶୈଳବାଳା ଦାସ, ମହେଶ ଚନ୍ଦ୍ର ରାୟ, କୈଳାସ ଚନ୍ଦ୍ର ଭରତକର। ଏହାର ସଠିକ ଉତ୍ତର ହେଉଛି ରାମକୃଷ୍ଣ ତ୍ରିପାଠୀ ମେସୋପଟାମିଆ ଯାତ୍ରା। 74 ନମ୍ବର ପ୍ରଶ୍ନ ଓଡ଼ିଆରେ କିଏ ପ୍ରଥମ ସାମାଜିକ ଉପନ୍ୟାସକାର? ରାମଶଙ୍କର ରାୟ, ଫକୀରମୋହନ ସେନାପତି, ମୌଲବୀ ଅବଦୁଲ ରହିମ, ଗୋପାଳ ବଲ୍ଲଭ ଦାସ। ଏହାର ସଠିକ ଉତ୍ତର ହେଉଛି ଫକୀରମୋହନ ସେନାପତି ସାମାଜିକ ଉପନ୍ୟାସକାର ଭାବରେ ପରିଚିତ ପ୍ରଥମେ ଓଡ଼ିଆ ସାମାଜିକ ଉପନ୍ୟାସ ଲେଖିଛନ୍ତି। 75 ନମ୍ବର ପ୍ରଶ୍ନ ମାଟିର ତାଜ ଗଳ୍ପରେ କାହାକୁ ବୁଝାଯାଇଛି? କୁଡ଼ିଆ ଘର, ସମାଧି ପୀଠ, ଶସ୍ୟପୂର୍ଣ୍ଣ କ୍ଷେତ୍ର, ମାଟି ତିଆରି ଖେଳନା, ତାଜମହଲ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ସମାଧି ପୀଠକୁ ବୁଝାଉଛି ମାଟିର ତାଜ ଗଳ୍ପରେ। ଏଥିସହିତ ବନ୍ଧୁଗଣ ଆମେ ଏହି ଭିଡ଼ିଓଟି ଏଠାରେ ରଖିବା। ଅବଶିଷ୍ଟାଂଶ 25 ଗୋଟି ପ୍ରଶ୍ନ ପାର୍ଟ 4 ରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓରୁ ଆପଣଙ୍କ ଜ୍ଞାନ ବୃଦ୍ଧି କରିବାରେ ସହାୟକଟି ହୋଇଥିବ ତାହେଲେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।